ଆଜି ଆମେ ଶିଖିବା ପୋଟଳ ରସା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ପୋଟଳ, ଗୁଆ ଘିଅ, ବିଲାତି, ଧନିଆ ପତ୍ର, ପିଆଜ, ତେଜପତ୍ର, ଆଳୁ, ପିଆଜ, ରସୁଣ, ଅଦା, ଜିରା, ଲଙ୍କାକୁ ନେଇ ପ୍ରସ୍ତୁତ ପେଷ୍ଟ, ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କାଜୁ ମଗଜ ପେଷ୍ଟ ଓ ତେଲ। ପ୍ରଥମେ ଆଳୁ ଓ ପୋଟଳକୁ ଭାଜିନେବା। ଅଳ୍ପ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ନେଇ ଏହାକୁ ଭଲ ଭାବେ ଭାଜିନେବା। ଏବେ ଆମର ପୋଟଳ ଆଉ ଆଳୁ ଭଲ ଭାବେ ଭାଜି ହେଇଗଲାଣି, ଏହାକୁ ଆମେ ପ୍ଲେଟକୁ କାଢ଼ିନେବା। ଗ୍ରେଭି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ତେଲରେ କଟା ପିଆଜ ଦେବା। ପିଆଜକୁ ଲାଲ କରି ଭାଜିବା। ପିଆଜ ଲାଲ ହୋଇଗଲେ ଏଥିରେ ବଟା ମସଲା ଦେବା, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇ ମସଲାକୁ ଭଲ ଭାବେ କଷି ନେବା। ମସଲା କଷି ହୋଇଗଲେ ଏଥିରେ ତେଜପତ୍ର, କଟା ବିଲାତି ଦେଇ ଭଲ ଭାବେ କଷି ନେବା। ଏବେ ଆମର ମସଲା କଷି ହୋଇଗଲାଣି, ଏଥିରେ ଆମେ ଭଜା ହୋଇଥିବା ପୋଟଳ ଆଳୁ ଦେଇ ଭଲ ଭାବେ କଷି ନେବା। ପୋଟଳ ଆଳୁ ଭଲ ଭାବେ କଷି ହୋଇଗଲେ ଏଥିରେ କାଜୁ ମଗଜ ବଟା ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏଥିରେ ଅଳ୍ପ ପାଣି ଦେଇ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ପୋଟଳ ରସା ହୋଇଆସିଲାଣି, ଏଥିରେ ଅଳ୍ପ କରି ପାଉଡର, ଅଳ୍ପ ଗୁଆ ଘିଅ ଦେଇ ଭଲ ଭାବେ ଗୋଳାଇ ନେବା। ଗ୍ୟାସ୍ ବନ୍ଦ କରି ଏଥିରେ କିଛି ଗରମ ମସଲା ପାଉଡର ଦେବା। ଭଲ ଭାବେ ଗୋଳାଇ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତି ହୋଇଯାଇଛି ପୋଟଳ ରସା। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। ଥ୍ୟାଙ୍କ ୟୁ।